ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରି ସମସ୍ତେ ଭଲରେ ଥିବ। ଆଉ ମୁଁ ପୁଣି ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବି ବୋଲି ଭାବିଲି, ଆଉ ଭିଡ଼ିଓ କରିପାରିଲିନି। ଆଉ ଆଜି ସକାଳୁ ସକାଳୁ ମୁଁ 5 କିଲୋମିଟର ଘରୁ ପଳେଇ ଆସିଲିଣି ରନିଂ ମାରିବା ପାଇଁ। ଆଉ ଦେଖିପାରୁଥିବ କୁହୁଡ଼ି କେଉଁ ଭଳିଆ ହେଇଛି। ମୁଁ 5 କିଲୋମିଟର ଯେତେବେଳେ ଆସିଲି, ସେଠି ଆଉ କୁହୁଡ଼ିରେ ମାନେ ଦେଖାଗଲାନି ଟୋଟାଲି। ଏବେ ତ କୁହୁଡ଼ି କମିଗଲାଣି। ଆଉ ଆମର କେହି ପିଲା ଆସିନାହାନ୍ତି। ପିଲା ସବୁ ଆସିବେ ସେ ଗ୍ୟାଲେରୀ ପାଖରେ। ଆମର ସବୁ ଆସିବେ ପିଲା ଆଉ ଟିକେ ପରେ। ଆଉ ଆମେ ଆଜି ରନିଂ ମାରିବୁ। ଆଜି ଆମର ଅଛି 1600 ଗୋଟେ ମାରିବୁ, ତାପରେ 1200 ଗୋଟେ, 800, ତାର 400, ଏଇ ଚାରିଟା ମାରିବୁ। ତାପରେ ଲଙ୍ଗ୍ ଜମ୍ପ ଟିକେ ମାରିବୁ, ହାଇ ଜମ୍ପ ମାରିବୁ। ଆଉ ଏଇ ଆଜି ଏତିକି ଅଛି ପ୍ରୋଗ୍ରାମରେ ଆମର। ତ ଆପଣମାନେ ବି ଫିଜିକାଲ୍ କରନ୍ତୁ, କାହିଁକିନା ଓଡ଼ିଶା ପୋଲିସ କେତେବେଳେ ବି ବାହାରିପାରେ ଆଉ ଟାଇମ୍ ବି ଦେବ ନାହିଁ ଫିଜିକାଲ୍ କରିବା ପାଇଁ। ନହେଲେ ଆଉ ଏ ଶୀତ ଦେଖିକି ଭାବୁଥିବ, କହିବ ଆମେ ଶୀତରେ କେମିତି ଉଠିବୁ, ଆମେ ଯିବୁ କି ନାହିଁ। ତାପରେ ରନିଂ ଯେଉଁମାନେ ନୂଆ ନୂଆ ଷ୍ଟାର୍ଟ କରିଛନ୍ତି ନା, ତାଙ୍କୁ ମାନେ ଲାଜ ବି ମାଡ଼ୁଛି। ମୁଁ ଦେଖୁଛି, କହୁଛନ୍ତି ଲୋକ ଆମକୁ କ'ଣ କହୁଛନ୍ତି, କହୁଛନ୍ତି, କାହିଁ ଦୌଡ଼ୁଛୁ, କ'ଣ ପାଇଁ ଦୌଡ଼ୁଛୁ? ଭାଇ, ଲୋକ ତ ଅନେକ କଥା କହିବେ, ବୁଝିପାରୁଛ? ତମେ ଆସ। ଆରେ ତମେ ଚାକିରି କଲେ ତାଙ୍କୁ ପୋଷିବ କି? ତମ ନିଜ ପାଇଁ ତମେ ଚାକିରି କରିବ। ଆଉ ସିଏ ଚାରିଟା ଲୋକ ଆଜି କହୁଛନ୍ତି କି ତମକୁ ଯେତେବେଳେ ରନିଂ ଫନିଂ ସେ ଷ୍ଟାର୍ଟ କରିବ, ଲୋକ କହିବେ କି ତ ବହୁତ ଟଣ୍ଟ ମାରିବେ, ବୁଝିପାରୁଛ? ତାଙ୍କ କଥା ଟୋଟାଲି ଶୁଣିବାର ନାହିଁ। ମୋତେ ବି ଟଣ୍ଟ ମାରୁଛନ୍ତି, ମୁଁ ବି ଆଉଛି। ମୁଁ 3 ବର୍ଷ ହେଲାଣି ମୁଁ ରନିଂ ଆସୁଛି। ମୁଁ ଛାଡ଼ି ଦେଇଛି? ମୁଁ ଛାଡ଼ିନି। ଆପଣମାନେ ବି ଛାଡ଼ନ୍ତୁ ନାହିଁ, ଏବେ ହିଁ ଷ୍ଟାର୍ଟ କରନ୍ତୁ, କାହିଁକିନା ଓଡ଼ିଶା ପୋଲିସ କେବେ ବି ଫିଜିକାଲ୍ ପାଇଁ ଟାଇମ୍ ଦେବନି। ଯେବେ ବି ବାହାରିବ, ହାଲି 15 ଦିନ ଭିତରେ କରିଦେବ। ଆଉ ଏ ଯେଉଁ ଗୁଡ଼ା କୁହୁଡ଼ି, ଏ କୁହୁଡ଼ି ଦେଖିକି କହୁଛ ଆମେ ଶୋଇପଡ଼ିବୁ, କାଲି ଯିବୁ, କାଲିକୁ ଯିବୁ। ଭାଇ, କାଲି ଜୀବନରେ କେବେ ଆସିନାହିଁ, କାଲି କେବେ ଆସିନି କି ଆସିବ ହିଁ ନାହିଁ। ଏବେ ହିଁ ଆଜି କାଲି ଯିବାକୁ କାହିଁ ଚିନ୍ତା କରୁଛ? ଆଜି ହିଁ ଆସନ୍ତୁ, ବୁଝିପାରୁଛନ୍ତି? ଆଉ କାଲି ତୁମେ ଚିନ୍ତା କରିବ କାଲି ଯିବି, କିନ୍ତୁ କାଲି ହିଁ ଆସିବନି କେବେ। ଆଉ ଯେତେବେଳେ ରିଟିନ୍ କ୍ୱାଲିଫାଏ ହେଇଯିବ, ଫିଜିକାଲ୍ ଯିବ, ଫିଜିକାଲ୍ ମାନେ କ୍ୱାଲିଫାଏ କରିପାରିବନି, ଜାଣିଥିବ କେମିତି ଲାଗିବ। ଆଉ ଦେଖିପାରୁଥିବ, ଏବେ ଆସିଗଲାଣି, ଟାଇମ୍ ହେଇଗଲାଣି 6ଟା ପରେ ହେଇଗଲାଣି। ଆଉ ଆସିଗଲାଣି ଆମର ସବୁ ମାରିବେ ବୋଲି। ଏଇ ଟୋକା ସବୁ ପୁରା ପୁରା ମାଡ଼ି ଆଉଛନ୍ତି। ଗୋଟେ ଗୋଟେ ନେଲେ ପୋଷ୍ଟ ଏଇଥରକ। ଆଉ ହାଁ ହବ ଦି ଗୋଟେ ଗୋଟେ ପୋଷ୍ଟ ହବ ଦି ଏଥରକ। ହାଁ। ଏଇ ସାଗରରେ ପୁରା ଶୋଇ ପଡିଛି। ଗୋଟେ ଝାଡ଼ିକା ତୁ ସବୁ ଇଏ ଆସିବ କେମିତି ଝାଡ଼ିକା। ଆଉ ଆମର ସବୁ ଆସିଗଲାଣି ଗ୍ୟାଲେରୀ କି। ଆଉ ଏଇଠି ସବୁ ଆଜ୍ଞା ସବୁ ଆଜ୍ଞା ବସ୍ତ୍ର ଫସ୍ତ୍ର ଖୋଲି ଆଜ୍ଞା ପୁରା ରେଡ଼ି ହେଇଛି। ଶୋଇଛି, ଗଲା ମୁଁ ଯିବିନି, ଶୋଇ ପଡିବି। ଆରେ ସେ ଶୀତ କରୁଛି, ସେ ସବୁ ଶୋଇବେ। ତମ ନେଇ ଶୀତରେ ଉଠିକି ଆସିବ, ତମେ ଗୋଟେ ଚାକିରି ନେଇକି ଯିବ, ବୁଝିପାରୁଛ? ଆଉ ମହାପାତ୍ର, ଯେଉଁମାନେ କହୁଛନ୍ତି ଏ ଶୀତରେ ରନିଂ ଆସିପାରିବେନି, କ'ଣ କହିବୁ ତୁ? ଅଳସୁଆ। ହାଁ, କ'ଣ କହୁଛୁ? କହୁଛନ୍ତି ନିଦ ଭାଙ୍ଗୁନାହିଁ, କ'ଣ କେମିତି ଭାଙ୍ଗିବ? କହ ଗୋଟେ, କହ କହ। ଭାଇ ଦେଖ, ଆକୁ ହେଲା ଆକୁ ମାନେ ମାନେ ଆର୍ମି ପାଇଁ ତାର ଏଜ୍ ହେଇନାହିଁ, କିନ୍ତୁ ଟୋକା ଆମର ପୁରା ଅଣ୍ଡର 5 ମାରୁଛି। ମାନେ 10th ବେଳୁ ମାନେ ତା ମାଇଣ୍ଡ ଏତେ ମ୍ୟାଚୁର ହେଇଗଲାଣି, ମାନେ 10th ପରେ ପରେ ସିଏ ମାନେ ରନିଂ ଅଛି, ଏବେ ଅଣ୍ଡର 5 ଇଏ ମାରୁଛି। କ'ଣ କହୁଛୁ? କେମିତି ମାରୁଛୁ କହ, କେମିତି ମାରୁଛୁ କହ। ଆବେ ଏଇଟା ଇଏ କରିବୁନି, କହ। ରେଗୁଲାର ଆସିବା ଦ୍ୱାରା ମାରୁଛି। ଆଉ ରେଗୁଲାର ଆସିବା ଦ୍ୱାରା। ରେଗୁଲାର ଆସିବା ଦ୍ୱାରା ମାରୁଛନ୍ତି। ରେଗୁଲାର ଆସିବା ଦ୍ୱାରା ମାନେ କଣ୍ଟିନ୍ୟୁ। ମାନେ ଶୀତରେ ମାନେ ଉଠିଲାକୁ କଷ୍ଟ ହେଉଛି ନା ନାହିଁ? କଷ୍ଟ ହଉଛି, ତଥାପି ଆସିବାକୁ ପଡୁଛି। ବର୍ଷା ଦିନେ ବି ସେୟା। ବର୍ଷା ବର୍ଷା ହଉ ତ ମୁଁ ଏକା ଆସିଥାଏ। ଭାଇ, ବର୍ଷା ହଉ ତ ଏକାଅଶୀକା ପିଲା ମାରୁଛି। ମାନେ ଦେଖ, 17 ବର୍ଷର ପିଲା, ମାନେ ତାର ମାନେ ମାଇଣ୍ଡ ଏତେ ମ୍ୟାଚୁର, ମାନେ ସିଏ ଆସୁଛି, ମାନେ ଇଏ ଆମର ତାର ଦରକାର ହିଁ ମାନେ ନାହିଁ। ତାର ଏଜ୍ ହେଲେ ମାନେ ସିଏ ମାନେ ପକେଇବ, ମାନେ ସିଏ ତା ମାନେ ଆଗରୁ ମାନେ ପ୍ରିପେୟାର କରୁଛି, ମାନେ ଗୋଟାଏ ଥରେ ଯେମିତି ବଜେଇବ, ବୁଝିପାରୁଛ? ଆଉ ଆମର ଏଜ୍ ହେଇକି ଆମେ ଖାଲି ପଢ଼ୁଛେ, ମାନେ ଫିଜିକାଲ୍ କରୁନି, ଯାହାଫଳରେ ଆମେ ବହୁତ ମାନେ ରିଟିନ୍ କ୍ୱାଲିଫାଏ କରିଦେବା, ଫିଜିକାଲ୍ କ୍ୱାଲିଫାଏ କରିପାରିବାନି, ବୁଝିପାରୁଛ?